नमस्कार, मो दृष्टि दिगंत चैनल को आपण समस्त स्वागत। मु आम बुर्लार घर मझीपाली ठुकुची तार मान चारिपटर प्राकृतिक दृश्य देखे दूची आपण मान को देखंतु। सेठी अच्छी शिवानंद आश्रम आईटा मान कमी स्थान बहुत बढ़िया देखते बार पहाड़ सीठी दूर से देखा देखिपे देखते दूर से एवं मान वर्षापी गछपत्र सब हो मंदिर दिशुना से पहाड़ पर गोटे मंदिर अच्छी महादेव मंदिर शिवरात्रि दिन केवल पूजा करने को जाती समस्ते घर आम घर चारिपाखे जो घर सब तैयारी से सब घर देखु देख आम घर सामना रु आम प्रवेश करवा भीतर देखे घर आपण समस्त को घर मोर बाहागर भी एटी थिला से गाड़ी पाखरे बेदी थिला बाहागर पर अनेक दिन माँ पा रहिले तापर एबे तीनी वर्ष हलानी आम पाखे रहउछंती तेणु घर अजथाटारे पड़ रही बोली आम बिक्री कर दउछु सेतिपई वीडियो टी करूछी। बापा बस माँ भी बस गोटे घर आम ये रु दुई तीन मस रु बोली घर बहुत अपरिष्कार पड़ी सेपाई भी घर रक्षणाबेक्षण ठीक बाहर हो पारे से आम बिक्री करदे देखते आ गए घर देखे के अपरिष्कार सब अच्छे आ गए रूम यहाँ ठाकुर रोते ठाकुर रखा सब नहीं गलुनि अधा जिनस अधा बाकी अच्छे एटा सीढ़ी ऊपर पहाच एटा ऊपर को जीवापे बेडरूम झीर छोट बेलर फोटो गोटे मस होता ये सब फोटो लगे से जो बेलबटम पिंधिकी मुझा आम स्कूल फोटो मोर झील से स्काए कलर जो स्कर्ट पिंधि आठ समस्त यहाँ मोर बापा बहुत पुराणा फोटो यहाँ माँ बापा सब फोटो यहाँ मोर माँ बापा अजा यहाँ बापा विश्वकर्मा पूजा पावर हाउस करुले से समय फोटो यहाँ तेल आम बेडरूम देखते बेडरूम बहुत बड़ा तापर एवं देखे आम द्वार एठो भी द्वार दिशुची एवं वर्षापाई पूरा जंगल भलिया हो जाए बिक्री करदे आजर ही नखु पूरा द्वार पूरा जंगल हो जाए पूरा गछ पत्र पेक बाउंड्री दिखाई से गोटे बाथरूम
ସେଇଠି କୂଅ ବି ଅଛି, ବାଥରୁମ୍କୁ ଲାଗିକରି କୂଅଟା ବି ଅଛି, ଆଉ ଏପଟେ ବି ଭଡ଼ା ବି ରହୁଥିଲେ, ସେଥିପାଇଁ ତାଙ୍କୁ ଉପରକୁ ନେବା ପାଇଁ ମାନେ ଉପରକୁ ଯିବା ଆସିବା ପାଇଁ ରାସ୍ତା ବି ଅଛି। ଦେଖନ୍ତୁ ଉପରୁ ଉପରକୁ ଆଉ ଯାଇକି ଦେଖେଇ ପାରୁନି, ଏବେ ବହୁତ ହରବରରେ ଅଛି, ମୁଁ ବ୍ୟସ୍ତ ଅଛି ଟିକେ। ଦେଖନ୍ତୁ ଉପର ଏଇଟା ବାଥରୁମ୍, ଏପଟେ ଲେଟ୍ରିନ୍, ଏଇଟା ବାଥରୁମ୍। ପୁରୁଣା କାଳିଆ ଷ୍ଟାଇଲ୍ରେ ବାପା ତିଆରି କରିଥିଲେ ବହୁତ ବର୍ଷ ଆଗରୁ, ବହୁତ ବର୍ଷ ମାନେ ପ୍ରାୟ 35-40 ବର୍ଷ ବୋଧହୁଏ ହେଇଗଲାଣି। ଆଉ ଏଇଟା ରୋଷେଇ ଘର, ଦେଖନ୍ତୁ ଗ୍ୟାସ୍ ବି ଅଛି, ଆଉ ଜିନିଷ ବେଶୀ ନାହିଁ, ହିଟର୍ ଅଛି, ଆଉ ଏଇଟା ରୋଷେଇ ଘର। ଆଉ ଏଇଟା ଗୋଟେ ଷ୍ଟୋର୍ ଘର, ଷ୍ଟୋର୍ ଘର ବି ଅପରିଷ୍କାର ହିଁ ପଡ଼ିଛି। ତାହେଲେ ଦେଖିଲେ ଆମ ଘର ଏଥର ରହିଯିବ ସ୍ମୃତି, ଆଉ କ'ଣ କରିବା, ଦୁଃଖ ଲାଗୁଛି କିନ୍ତୁ ରକ୍ଷଣାବେକ୍ଷଣ କରିହେଉନାହିଁ। ଦେଖନ୍ତୁ ଏଇଟା ଉପରୁ ଘର ମାନେ ଉପର ଷ୍ଟେୟାର୍ରୁ ମୁଁ ଦେଖାଉଛି ଘର ପଛପଟର ଦୃଶ୍ୟ କେମିତି, ସବୁ ବହୁତ ଘର ଏବେ ତିଆରି ହୋଇଗଲାଣି। ଆମେ ରହିଲା ବେଳକୁ ପ୍ରାୟ 30 ବର୍ଷ ତଳର କଥା, 25-30 ବର୍ଷ ତଳର କଥା, ସେତେବେଳେ ଗୋଟିଏ ବି ଘର ହୋଇନଥିଲା, ଏବେ ମାନେ ପରିବେଶ କିନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ ସେ ଘର ପଛପଟେ ପାହାଡ଼, ବାର ପାହାଡ଼ ଯେଉଁ କହୁଥିଲି ମୁଁ ଦେଖାଉଥିଲି, ଆଉ ସେ ପାହାଡ଼ ଉପରେ ମନ୍ଦିର, ମାନେ ଶିବରାତ୍ର ଦିନ ଲୋକ ଭିଡ଼ ଏତେ ପାହାଡ଼ ଉପରକୁ ଚଢ଼ନ୍ତି। ବହୁତ ବଡ଼ ଇନ୍ସିଡେଣ୍ଟ ବି ସେଠି ଘଟିଥିଲା, ମୋର ମାମୁଁ ଝିଅ ସେଇ ଉପରୁ ଖସି ପଡ଼ିଥିଲା ଚଢ଼ିଲା ବେଳେ, ଭାଗ୍ୟବଶତଃ ତଳୁ ଯେଉଁ ଲୋକମାନେ ଯାଉଥିଲେ ତାକୁ ଛୋଟ ଥିଲା ତ ସେ ତାକୁ ଛିନି ମାନେ ଟେକି ପକାଇଥିଲେ, ଧରି ପକାଇଥିଲେ, ଅସୁବିଧା ହେଲାନି ବିଶେଷ, ତାର ଟିକେ ଖଣ୍ଡିଆ ଖାବରା ହେଲା। କେତେ ସୁନ୍ଦର ପରିବେଶ, ମାନେ ଘର ଏବେ ବିକ୍ରି କରିଦେଲୁ ଭାରି ମନ ଦୁଃଖ ହେଉଛି, ବହୁତ ସୁମଧୁର ସ୍ମୃତି ଅତୀତର ସବୁ ରହିଯାଇଛି, କିନ୍ତୁ କ'ଣ କରିବା, ଆମେ ଦୂରରେ ରହୁଛୁ, ଆସିକିରି ଦେଖାରେଖା ହୋଇପାରୁନି, ଘର ନଷ୍ଟ ହୋଇଯାଉଛି, ସେଇଥିପାଇଁ ବିକିବା ପାଇଁ ବାଧ୍ୟ ହେଲୁ। ମା ବାପାଙ୍କୁ ତ ଆମେ ସାଙ୍ଗରେ ରଖିଛୁ, ଘର ଖାଲି ପଡ଼ିଛି, ଆଉ ଯାହା ବି ହେଉ କଷ୍ଟ ଲାଗିଲେ ବି ପୁରୁଣା ଜିନିଷ ସବୁକୁ ଧରି ରଖି ହୁଏନି, କିଛି କିଛି ଭୁଲିବାକୁ ବି ପଡ଼େ, ପାଖରୁ ହାତ ଛଡ଼ା କରିବାକୁ ବି ପଡ଼େ। ବାସ୍ ସେତିକି, ମୁଁ ସେତିକି କହୁଛି, ଆଉ ଦେଖିବେ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଟିପି ଦେବାକୁ ମୋଟେ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର। ଦେଖନ୍ତୁ ଦୂରରୁ ମାନେ କେମିତି ଦେଖାଯାଉଛି ହୀରାକୁଦ ଡ୍ୟାମ୍, ପୁରା ସେଠି ଗଛ ଲତା ଓହାଡ଼ରେ ଲେଖା ହେଇଛି ଯେଉଁ ହୀରାକୁଦ ଡ୍ୟାମ୍ ବୋଲି, ସେଇଟା ଲୁଚି ଯାଇଛି ଏପଟେ ଅଛି, ଆଉ ସେଠି ରହିଛି ଅଶୋକ ନିବାସ, ଜବାହର ମିନାର ସବୁ ଅଛି, ପୁରା ମାନେ ଆମ ଘର ଏମିତି ମାନେ ଭଲ ଲାଗେ ମୋତେ ପରିବେଶଟା, ବହୁତ ଶାନ୍ତି ଲାଗେ। ଉପରକୁ ଆସିକି ଯଦି ଦେଖିବେ ଚାରିପଟର ଦୃଶ୍ୟ ବି ବହୁତ ମନୋରମ, ବହୁତ କଷ୍ଟ ଲାଗୁଛି, ଶେଷରେ ଏଇଟି ଏଇ କ୍ଲିପ୍ଟି ଦେଖାଇବା ପାଇଁ ମୁଁ ବାଧ୍ୟ ହେଲି, ମୋତେ ବହୁତ ଇଚ୍ଛା ହେଉଥିଲା। ରହୁଛି।